ଚିନ୍ତାରେ ପଡ଼ିଯାଇଛି। ମଟନ୍ ଖାଇବ ନା ଚିକେନ୍ ଖାଇବ ନା ପନିର ଖାଇବ, ଏ ଭାବୁଛି ଭାବୁଛି ମୁଁ ପିପି ମରିଯିବି। हेलो फ्रेंड्स, नमस्कार, जय जगन्नाथ। मु आपणकर होस्ट एंड दोस्त अंकर कृष्ण कुमार। फ्रेंड्स, आज एक स्वतंत्र ब्लॉग्स। आज कोणार्क गणनाट्य छुट्टी क्यांप पखापाखि आसलानी। छुट्टी क्यांप रे केते मौज करुछंदी, मस्ती करुछंदी कलाकार माने, एवं विशेष करी आज स्पेशल कोणार्क गणनाट्य मेस रे गोटे स्पेशल रोसई होई। आम से पूरा रोसई देखा आउ किए किए केमती कौन खिया पिवार मजा मस्ती करछुंती, आम समस्त सहित टी इंट्रोडक्शन करदेबा केमती कौन माहौल अच्छी। तो आसतु भिडियोटी शेष पर्यटन देखु, काफी शानदार मजादार इंटरेस्टिंग ब्लॉग्स टी होती। तो आसतु भिडियोटी शेष पर्यटन देखा। मटन स्टार्ट हो गला फ्रेंड्स, पग टे मेघुआ क्लाइमेट अति सुंदर, मौसुमी छुईला। आज ରୋଷେଇ ମଟନ ତିନି ଜଣ ବର୍ତ୍ତମାନ ରୋଷେଇଆ କ'ଣ ନଖିଆ ନା ରୋଷେଇ କେତେ ଦୂର ଗଲାଣି? କ'ଣ ଚିକେନ ପୁଣି ମଟନ ଆଉ କ'ଣ କ'ଣ ହେଉଛି? ସବୁ ଆଇଟମ ଗୋଟିଏ ଦିନରେ କୋଉ ଖୁସିରେ? ରଜଯାତ୍ରା, ରଜଯାତ୍ରା ପାଇଁ ସ୍ପେଶାଲ। ନନା, ଏ କ'ଣ ରୋଷେଇ ଚାଲିଛି, ଚିକେନ ନା ମଟନ? ଆଜ୍ଞା, ପ୍ରଥମେ ମଟନ ନା? କେତେ ସମୟ ଲାଗିବ? ଘଣ୍ଟେ ଲାଗିବ। କେତେ ଜଣଙ୍କ ପାଇଁ ମଟନ କରୁଛନ୍ତି? 200 ଲୋକ। ସମସ୍ତେ ମଟନ ଖାଇବେ? ଇଏ କ'ଣ? ଆମର ତରବିଟା, ମଟନ ତରବିଟା ଭେଜିଟେବୁଲ ର ଅଲରେଡି ସରିଛି, ପନିର ଆଉ ଦହି ବାଇଗଣ। କେତେ ଲୋକ ପାଇଁ ଟୋଟାଲ ମଟନ? ସମସ୍ତେ ମଟନ ଖାଇବେ? 160 ନା ଚିକେନ, ସେମାନେ ମଟନ ନ ଖାଇବେ ଚିକେନ ଖାଇବେ। ଆଉ ଯିଏ ମଟନ ଖାଇବ ସେ ଚିକେନ ଖାଇବନି? ନା, ସେମିତି ନାହିଁ ନା। ସମସ୍ତେ ମୋତେ ଗୋଟେ ବୁଝାମଣା ଅଛି, ବାପାକୁ ମା ଡାକିବ କି? ବାପା ବାପା ନା ନା, ଧରିନିଅନ୍ତୁ ଜଣେ କହିବ ମୁଁ ଚିକେନ ଖାଇବି, ମଟନ ଖାଇବି, ପନିର ଖାଇବି, ସବୁ ଖାଇବି। ଆମେ ତ ଘରେ ସେମିତି ଖାଇନୁ, ଏଠି କାଇଁ ଖୋଜିବୁ? ଚିକେନ ମଟନ ସବୁ ଖାଇବୁ ନା? ଆଜି ଶୁକ୍ରବାର ଖାଇବ, ହିସାବରେ ଆସିଛି ନା। ଆଉ ନାଇଁ, ଯେଉଁ ମେସ୍ରେ ହବ ସେ ଆର୍ମି ବାଲାଙ୍କର ହଉ କି ସ୍କୁଲ ହଷ୍ଟେଲ ହଉ, ସେମିତି ସବୁ ଖାଆନ୍ତି କି? ମୋତେ ଚିକେନ ଦିଅ, ଅଣ୍ଡା ଦିଅ, ମାଂସ କ'ଣ ଦେଖାହେଲା ବାବୁ? ଆଉ ନାଇଁ, ଆଜି ଏ ଯେଉଁ ମୁନା ଭାଇ ମେସ୍ରେ ଯେଉଁ ଚାଲିଛି, ନିଜେ ମଟନ କାଟିବି, ତାକୁ ନିଜେ କାଟିକି ଆଣିବା। କେଉଁ ଜାଗାରେ ମଟନ ଆସିଲା? ମଟନ ଏଇଠି ପୁରା ଆମର କଣେଇ ଛକଟା ନା, ଭୁବନେଶ୍ୱର ତ? ହଁ, ଭୁବନେଶ୍ୱର ପାଖରେ। ଆଉ ଖାସି ନା? ଖାସି ଠିଆ ହେଲୁ, ଖାସି କଟା ହେଲା ସାମ୍ନାରେ, ଖାସି କାଟିଲେ। ହଁ, କେନ ଆସିଛି 10 କିଲୋ, 50 କିଲୋ, 50 କିଲୋକୁ 150 ଲୋକ ଆଉ କ'ଣ କିଲୋ 3 ଜଣ ଆଉ କେତେ ଖାଇବେ? ତା ଭିତରେ ସାଧାବାଲା ଅଛନ୍ତି, ପନିର ହେଇଛି, ଆଚ୍ଛା ସବୁ ହେଇଛି। ଆଉ ଯେହେତୁ ରଜଯାତ୍ରା ହେଉଛି, ସେଇଟା ଗୋଟେ ସ୍ପେଶାଲ ବାବୁଙ୍କ ତରଫରୁ ଗୋଟେ ଷ୍ଟାଫ ଖାଇବେ, ଖୁସି ଆସି ରଜଯାତ୍ରା କରିବେ। ଆଜି ବାବୁ ଖାଇବେ ନା? ଆଜି ଆମର ରୋଷେଇ ବାବୁଙ୍କ କଥା, ମାଲିକ ଲୋକଙ୍କ କଥା, ସେ ତାଙ୍କର ତଥାପି ସେ ତଥାପି ଗୋଟିଏ ବି ଟେଷ୍ଟ କରିବେ ନା? ରହିଲେ ସିନା କରିବେ ବାବୁ, ନାହାନ୍ତି କ'ଣ କାମ ଆସିଲା ପଳେଇଲେଣି? ଆଚ୍ଛା ଆଚ୍ଛା, ରହିଲେ ସିନା କରିବେ। ନଖିଆ ନନା, ନନା ଆଉ ଅଳ୍ପ ଦିନ ପରେ ଛୁଟି ହେଇଯିବ, କ'ଣ କେତେ ଖୁସି ଘରକୁ ଯିବା ପାଇଁ? କି ଖୁସି, 7 ଦିନ ଘରକୁ ଯାଇକି? 7 ଦିନ ଯାତ୍ରା ଜୀବନ ସତରେ ବହୁତ କଷ୍ଟ, 7 ଦିନ ନୁହେଁ। ମୁନା ଭାଇ ଘରକୁ ଯିବା ପାଇଁ କେତେ ଏକ୍ସାଇଟେଡ୍? ବିପଦ କାହିଁ, କ'ଣ ହେଇଛି କି? ଘରକୁ ଯିବେ ପୁଣି ବିପଦ କାହିଁକି? ମ୍ୟାନେଜମେଣ୍ଟ ଆମର ଦିଲୁ ବାବୁ, ବାବୁ ଆଜି କାହିଁକି ଏତେ ସବୁ ଆରେଞ୍ଜମେଣ୍ଟ କ'ଣ, କୋଉ ଖୁସିରେ? ରଜ ଉପଲକ୍ଷେ, ରଜ ଉପଲକ୍ଷେ ପ୍ଲେଟ ହବ ତ? ପ୍ରତିବର୍ଷ ରଜ ଉପଲକ୍ଷେ ଆପଣ ଏମିତି ସେଲିବ୍ରେଟ କରନ୍ତି ବାବୁଙ୍କ ଥ୍ରୁରୁ ଗିଫ୍ଟ ସମସ୍ତଙ୍କ ପାଇଁ? ତାପରେ ଲାଷ୍ଟ ଦିନ ମେଳା ହଏ, ମେଳା ସତ୍ସଙ୍ଗ ହଏ। ଏ ଯୋଉ ମେଳା କରନ୍ତି କୋଉଠି, ମାନେ ପେଣ୍ଡାଲ ଭିତରେ କରନ୍ତି? ପେଣ୍ଡାଲ ଭିତରେ। ଆପଣ ଆଜି କ'ଣ ଖାଇବେ, ଚିକେନ ନା ମଟନ ନା ପନିର? ଦେଖିବା, ଦାନ୍ତ ସମାଳିଲେ ମଟନ ଖାଇବାର ଇଚ୍ଛା ଅଛି ତ? ଠିକ ଅଛି। ନାଇଁ, ଆଜି ରତି ଭାଇ ପୁରା ଯାଇକି ସ୍ପେଶାଲ ମଟନ କାଟିକି ଆଣିଛନ୍ତି, ହେଲା କି? ସେ ରାତି ଉଜା
ଜାଗାରେ ରହିକି ଯାତ୍ରା ତାଙ୍କର ପ୍ଲେସ୍ ସରିଲା ପରେ କଳାକାର ଜଣେ ଇଣ୍ଟରେଷ୍ଟ ନେଇକି ହଁ ନିହାତି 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 ଉତ୍ସାହ ସହିତ ବହୁତ ଭଲ ଆଉ ଯେଉଁ ଡେଡିକେଟ୍ କରିଛନ୍ତି ଆଜି ଆଶା ବି ନନାମାନେ ବି ପୁରା ଜୋରସୋର ଲାଗିଛନ୍ତି ସମସ୍ତଙ୍କ ପାଇଁ ଖୁସି ପାଇଁ ଦୁଇଟି ମସଲା ଆହୁରି ଚାଲିଛି ଏଇଟା ପାଣି ଦିଅ କ'ଣ ଦେବ ଏଥିରେ ଦିଅ ପାଣି ଫାଣି କ'ଣ କିଛି ମଟନ ଚର୍ବି ଏ ସଫା ହେଇକି ପଳେଇ ଆସିଛି ଦେଖନ୍ତୁ ସ୍ପେଶାଲ ମଟନ ସମସ୍ତଙ୍କ ପାଇଁ ଆଜିର ସ୍ପେଶାଲ ମଟନ ଚିକେନ ଏଠି ଅଛି ଚିକେନ ଅଲଗା ଇଏ କେତେ କିଲୋ ମଟନ ମଟନ ଅଛି ଏଠି କ'ଣ ଅଛି ଚିକେନ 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 ନକ୍ଷଣ ଆଜି ତୁମେ କ'ଣ ଖାଇବ ମଟନ ନା ଚିକେନ ନାଇଁ ପଇତା ପକେଇଛନ୍ତି ବ୍ରାହ୍ମଣ ପରିବାର ଜନ୍ମ ବ୍ରାହ୍ମଣ ଆପଣ ଖାଆନ୍ତି ଆମିଷ ଖାଆନ୍ତି ଗୌଡ଼ ଶ୍ରୀକୃଷ୍ଣ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଜାତିରେ ଜନ୍ମଗ୍ରହଣ କରିଥିଲେ ଗର୍ବ ତ ନିହାତି ସୌଭାଗ୍ୟ ମନେ କରିବା ଦରକାର ମୁହଁ ଶୁଖିଯାଇଛି ମୁହଁରେ ତୋର କଥା ବାହାରୁନି ଘଟଣା କ'ଣ ବଡ଼ ପାଟି ଟିକେ କ'ଣ ହେଇଛି କ'ଣ ସ୍ୱାତି ମ୍ୟାଡ଼ାମଙ୍କ ଝିଅ ପଳେଇ ଆସିଛନ୍ତି ମେସ୍କୁ ତୋ ମାମା କ'ଣ କରୁଛନ୍ତି ତୋ ମାମା ଘରେ ଅଛନ୍ତି ଆଜି କ'ଣ ଖାଇବ ଚିକେନ ନା ମଟନ ନା ପନିର ମୁଁ କରିସାରିଲିଣି ଭିଡ଼ିଓ ଆଉ ଟିକେ ନାଗୁ ଅଛି ଅଧା ସରିଲାଣି ଖେଳୁ ଭାଇ ଆଜି ପୁରା ସ୍ପେଶାଲ କ'ଣ କ'ଣ ହେଇଛି ଶୁଣିଛନ୍ତି ମଟନ ହେଇଛି ଚିକେନ ହେଇଛି ପନିର ହେଇଛି ଆଉ ଦହି ବାଇଗଣ ହେଇଛି ଏସବୁ ମିଠା ମିଠା ବି ହେଇଛି ସବୁ ଆଇଟମ ସବୁ ଆଇଟମ ମିଠା ଖାଇବେ ନା ମଟନ ଖାଇବେ ନା ଚିକେନ ନା ପନିର ମଟନ ଖାଇବେ ମଟନ ସମସ୍ତେ ଖାଲି ମଟନ ଖାଇବେ ବୋଲି କହୁଛନ୍ତି ମଟନ ଟିକେ ଦେଖିବା ଚର୍ବି ଚର୍ବି ଏ ଚର୍ବି ନନା କାହିଁକି ପକାଉଛନ୍ତି ନାଇଁ ଚର୍ବି ପଛରେ ପଡ଼ିଲେ ଟିକେ ଜୁସ୍ ଭଲ ହବ ଆଉ ପଛରେ ପଡ଼ିଲେ ଜୁସ୍ ଭଲ ହବନି ଚର୍ବିଟା ଗରମ ପାଣିରେ ପକା ଯାଇଥିଲା ଚର୍ବିଟା ମେଲ୍ଟ କରିଯିବ ଡାଇରେକ୍ଟ ମାଂସ ଉପରେ କଷିଲେ ସେଟା ମେଲ୍ଟ କରିଯିବ ଏମିତିରେ ଚର୍ବିଟା ରହିବ ଏ ତ ମୟୂରଭଞ୍ଜରେ ଦେଶୀ ଯେଉଁ ଖାସି ଦେଶୀ ମଟନ ଯେଉଁ ହୁଏ ନାଇଁ ଏବେ ତ ତମେ ଯାଇଥିଲ ଆଣିବା ପାଇଁ ପାଇଲନି କି ସେଭଳିଆ ଖାସି ଆସି କିନ୍ତୁ ମୟୂରଭଞ୍ଜ ପ୍ୟାଟର୍ଣ୍ଣ ନାହିଁ ଲେମ୍ବୁ କ'ଣ ହବ ମଟନ ତରକାରୀ ଲେମ୍ବୁ ପଡ଼ିବ ନା କ'ଣ ଲେମ୍ବୁ ଧରିଛନ୍ତି ବିଜୁ ବାବୁ ରତି ଭାଇ ସାଙ୍ଗରେ ଆପଣ ବି ଯାଇଥିଲେ ମଟନ ଆଣିବା ପାଇଁ ଠିକ୍ ଅଛି କେତେ ସମୟ ଲାଗିଲା ମଟନ କାଟିକି ଆଣିବା ପାଇଁ ଘଣ୍ଟେ ସେଠୁ କାଟିକି ମଟନ ନେଇକି ପଳେଇ ଆସିଲେ ସିଧା ଏଠି ମଟନ ଚିକେନ ଏକା ସାଙ୍ଗରେ ନେଇକି ପଳେଇ ଆସିଲେ ପନିର ସମସ୍ତେ ଆପଣ କ'ଣ ଖାଇବେ ଆଜି ମଟନ ଚିକେନ ପନିର ସବୁ ଖାଇବେ କିନ୍ତୁ ରତି ଭାଇ ତ କହିଲେ ଯିଏ ମଟନ ଖାଇବେ ସେ ଚିକେନ ନାହିଁ ଯିଏ ଚିକେନ ଖାଇବେ ସେ ପନିର ନାହିଁ ମାନେ ଯାହା ଖାଇବେ ଗୋଟେ ଆଇଟମ ଖାଇବେ ଆପଣ କ'ଣ ଖାଇବେ ସବୁଥିରୁ ଖାଇବେ ଠିକ୍ ଅଛି ଖାଆନ୍ତୁ ଗୋଟେ ଆଜି ଯୋଉ ଟେଷ୍ଟ ଲାଗିଲା ଆପଣ ଯୋଉ ଆରେଞ୍ଜମେଣ୍ଟ କରିଛନ୍ତି ଗୋଟେ ଖୁସିର ମାହୋଲ ସେଲିବ୍ରେଟ କରୁଛନ୍ତି ଗୋଟେ ମଜା ମସ୍ତିର ମାହୋଲ କହିବେ ଯାହା ଟିକେ ଭଲ ଚିକେନ ନକ୍ଷତ୍ର ନା ଚିକେନ ହେଇଗଲା ଚିକେନ ରେଡି ବର୍ତ୍ତମାନ ରୋଷେଇ ଶେଷ ହେଇ ଆସିଲାଣି ଆଉ ରୋଷେଇ ବର୍ତ୍ତମାନ ସମସ୍ତେ ଖାଦ୍ୟ ନେବା ପାଇଁ ଆସିବେ ମେସ୍କୁ ତ କିଏ କିଏ ଆସୁଛନ୍ତି କ'ଣ କିଏ ଆଜି ଖାଉଛନ୍ତି ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କିଏ ଚିକେନ ଖାଉଛି କିଏ ମଟନ ଖାଉଛି ଆଜି ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ ଆପଣଙ୍କ ପ୍ରିୟ ଉପସ୍ଥାପକ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲରେ ଗାଜର ବିଟ୍ ଆସିନି ବିଟ୍ ଆସୁଛି ଆଉ ଏଥିରେ ଟମାଟୋ ଫମାଟୋ ପଡ଼ିକି ଲେମ୍ବୁ ଦହି ଧନିଆ ପତର ପୁରା ଫ୍ଲେଭର ଗୋଟେ ପଡ଼ିକି ସେଇଟା ଗୋଟେ ସାଲାଡ଼ ହବ ଭାଇଙ୍କ ସହିତ ମେସ୍ରେ ଆଜି ଦେଖା ବହୁତ ଦିନ ପରେ ଭାଇ ଆପଣ କ'ଣ ଖାଇବେ ଆଜି ମଟନ ଚିକେନ ପନିର ଚିକେନ ମଟନ ଖାଆନ୍ତିନି
ଖାଆନ୍ତିନି? ଖାଏ ଯେ ଗୋଟେ ଖାଇଦେବା, ପିଲାବେଳୁ ଖାଆନ୍ତିନି ମଟନ? ଖାଏ ନା। ଆପଣଙ୍କର ପ୍ରିୟ ଖାଦ୍ୟ? ଭାତ, ରୁଟି। ରୁଟି ନାଇଁ, ନନଭେଜ ଉପରେ ସମଥିଙ୍ଗ ଲାଇକ୍ ଦ୍ୟାଟ୍, ଆମର ମଟନ ହଉ, ଚିକେନ ହଉ, ଆମର କଙ୍କଡ଼ା ହଉ, ଚିଙ୍ଗୁଡ଼ି ହଉ, ଭେରାଇଟିର ମାଛ ବି ହଉ। ନାଇଁ ନାଇଁ ନାଇଁ, ସେମିତି କିଛି ମୁଁ ଭଲ ପାଏନି, ଯାହା ମିଳିଲା ଯେତେବେଳେ ଖାଇଦେବି। ଆଜି ମାହୋଲ ପୁରା ସମସ୍ତେ ଖୁସି, ଆମେ ଘରକୁ ଯିବା ବାବୁ ଆଉ ଆଜି ଆମମାନଙ୍କୁ ଆପାୟିତ କରୁଛନ୍ତି ପରେ। ଆଜ୍ଞା, ଯାହା ହଉ, ଠାକୁରଙ୍କ ଇଚ୍ଛାରୁ ଆମେ ସମସ୍ତେ ଟିକେ ଖୁସି ଅନୁଭବ କରିବେ, ତା ସଙ୍ଗେ ସଙ୍ଗେ ଆମେ ବି ଖୁସି ଅନୁଭବ କରିବା। ନାଇଁ, ଆପଣ ବୟୋଜ୍ୟେଷ୍ଠ, ଆମର ବରିଷ୍ଠ, ଯାହାକି ଆମର ଲିଜେଣ୍ଡ ଆମ ଅନୁଷ୍ଠାନର, ସମସ୍ତଙ୍କ ଉପରେ ଆପଣଙ୍କର ବି ଭଲ ପାଇବା ଅଛି। ତ ଏଇ ଯେଉଁ ଭାଇଚାରା ଆପଣ ବଜାୟ ରଖୁଛନ୍ତି, ସମସ୍ତଙ୍କୁ ମିଳିମିଶିକି ଚଳିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଆଦେଶ ଦେଉଛନ୍ତି ବା ଉପଦେଶ ଦେଉଛନ୍ତି, ଆପଣଙ୍କର ଏଇ ଆଦେଶକୁ ମାନିକି ଚଳୁଛନ୍ତି, ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ସମସ୍ତେ। ବହୁତ ଖୁସି ଲାଗୁଛି, ଭାଇଚାରା ଅଛି ସମସ୍ତଙ୍କ ଘରର ମୁରବି ହେଲେ ସବୁକିଛି ତ ସହ୍ୟ କରିଯିବାକୁ ହବ, ପିଲାମାନେ ଜଙ୍ଗଲରେ ହଗିଦେବେ, ଆମେ କ'ଣ ଜଙ୍ଗଲକୁ କାଟିଦେବା? ତଥାପି ତ ଆପଣଙ୍କୁ ବହୁତ ଅସହ୍ୟ ଯନ୍ତ୍ରଣା ସହିବାକୁ ବି ପଡ଼ୁଥିବ, କ'ଣ କରିବା? ନାଇଁ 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 ନାଇଁ, ପିଲାମାନଙ୍କର ପିଲାମାନେ ତ କେବେ ଯନ୍ତ୍ରଣା ଦିଅନ୍ତିନି, ସେ ଯନ୍ତ୍ରଣା ଯନ୍ତ୍ରଣା ଭଳିଆ ଲାଗେ, ଗୋଟେ ଖୁସି ମୋତେ ଲାଗେ। ପିଲାମାନେ ଗାଇଦେବେ, ପିଲାମାନେ ଅଭିମାନ କରିବେ, କେତେ କଥା କ'ଣ ଅଛି, ପୁରା ଏକଦମ ଖୁସି ଅଛନ୍ତି। ହଁ, ବହୁତ ଖୁସି। ଠିକ୍ ଅଛି, ଆଜି ଜବରଦସ୍ତ ଆଜିର ପାର୍ଟିର ଆୟୋଜନ, ସମସ୍ତେ ଆସୁଛନ୍ତି, ଭାଇ ଖାଇବା ପାଇଁ ଆସିଲେଣି, ତ ଆସନ୍ତୁ ଦେଖିବା ଆଜି କ'ଣ କ'ଣ ଆଜି ଖାଇବା ହେଉଛି। କ'ଣ ରୋଷେଇ ଭାଇ, କ'ଣ ରୋଷେଇରେ କ'ଣ ଲାଗିଲେଣି ଆଜି, କ'ଣ ଧରିଲେଣି ଆମର ତ ରୋଷେଇ ଆରମ୍ଭ କରିଦେଲେ ସ୍ପେଶାଲ ସିକ୍ରେଟ ନା ଆମର ଦୀପୁ କର୍ମଚାରୀ, ଆଜି କ'ଣ ଖାଇବ, ମଟନ ନା ଚିକେନ? ଚିକେନ। ଚିକେନ କାହିଁ ମଟନ ଖାଇବନି? ମଟନ ଖାଏନି, କେବେ ବି ଖାଅନି, କାହିଁ? ଖାଲି ଚିକେନ ଅଣ୍ଡା, କିଛି ନାହିଁ। ଚିକେନ ଅଣ୍ଡା, ପନିର ବି ଖାଇବନି? ନା, ପନିର ବି ଖାଏନି। ଠିକ୍ ଅଛି, ଜ୍ୟୋତି ମାମା, ତୁ କ'ଣ ଖାଇବୁ କିଲୋ ଆଜି, ଚିକେନ ନା ମଟନ କହ। ଭାଇ ଆଜି କ'ଣ ଖାଇବେ? ପନିର, ମାନେ ନିରାମିଷ। ଯେହେତୁ ଆମର ରାଜୁ ଭାଇ ହେଉଛନ୍ତି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ, ଜୟଗୁରୁ। କ'ଣ କେଳୁ ଭାଇ, ତମେ ବି ଅନୁକୂଳ ଚନ୍ଦ୍ର? ମୁଁ ନିଗମାନନ୍ଦ। ଅପା ତମେ କୋଉ ଚନ୍ଦ୍ର, କୋଉ ଦୀକ୍ଷିତା? କିଛି ନାହିଁ ନ, ଶୁକ୍ରରେ ଆମିଷ ଖାଉ କି ନାହିଁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଥିପାଇଁ ମଟନ, ରଜ ପାଇଁ ମଟନ ଖାଇବାଟା ତମର ଫୁଲଫୁଲ ହେଇଛି କି ନାହିଁ କହୁନ, କାଇଁ ଖାଇବନି କି? ଠିକ୍ ଅଛି ଫ୍ରେଣ୍ଡସ୍, ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ ଚଳିତ ମାସ, ଯାହାକି ଜୁନ ମାସ 18 ତାରିଖ ଦିନ ଛୁଟି, ଆମେ କିଛି ଦିନ ପାଇଁ ସମସ୍ତେ ନିଜ ନିଜର ବାସଭବନକୁ ଯିବୁ, ଟିକେ ପରିବାର ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଆଉ ତାପରେ ପୁଣି ଆଖଡ଼ା ଆରମ୍ଭ ହୋଇଯିବ। କିନ୍ତୁ ଯେହେତୁ ଛୁଟି ପାଖେଇ ଆସିଲାଣି, ମାତ୍ର ଅଳ୍ପ ଦିନର ବ୍ୟବଧାନ ପରେ ଆଜି ଆମ ଅନୁଷ୍ଠାନର ଏକ ବିଶେଷ ମୁହୂର୍ତ୍ତ, ମେସ୍ରେ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଆମର ଲାଇଟ୍ ଅପରେଟର ନଣ୍ଡା ଭାଇ, ନଣ୍ଡା ଭାଇ କ'ଣ ଖାଇବ, ଚିକେନ ନା ମଟନ ନା ପନିର? ମଟନ। ମଟନ, ସମସ୍ତେ ମଟନ ପାଇଁ ପ୍ରିୟ, ଆଜି ମଟନ ବି ଅଧିକା ଆସିଛି, ଆଉ କେତେ ଖୁସି ଆଜିର ପାର୍ଟି ପାଇଁ ଆୟୋଜନ ଯେଉଁ ହେଇଛି, ବହୁତ ଖୁସି, ବହୁତ ଖୁସି। ଆଜି ବାବୁ ସ୍ପେଶାଲ କରିଛନ୍ତି ରଜ ପାଇଁ, ରଜ ପାଇଁ। ଠିକ୍ ଅଛି, ସମସ୍ତେ ଖୁସିର ସହିତ ଏନ୍ଜୟ କରନ୍ତୁ, ମଉଜ କରନ୍ତୁ, ମସ୍ତି କରନ୍ତୁ। ଇଏ ଆକୁ ଧରିଛନ୍ତି, କ'ଣ ତୁମ ପାଖକୁ ପଳେଇଗଲା, ମୁଁ ଡାକିଲେ ଆସୁନି? ଇଏ ଚିତ୍ତନ ଝିଅ, ଚିତ୍ତନ ଆମର ସ୍ୱାତିର ଝିଅ, ଆର ଭିଡ଼ିଓ ବି ଆଙ୍କରିଂ କରୁଛନ୍ତି, ଆଙ୍କର ଆଙ୍କର ଲେଡ଼ି ଆଙ୍କର ସ୍ୱାତି ମ୍ୟାଡ଼ାମଙ୍କର ଝିଅ, ଅନୁକୂଳ ଚନ୍ଦ୍ରଙ୍କର ପାମ୍ପଡ଼ ରଖେ ନା, କ'ଣ ପାମ୍ପଡ଼ ମଧ୍ୟ ବିଭିନ୍ନ ଆଇଟମ୍ ହେଇଛି, ମଟନ ହେଇଛି, ପନିର ହେଇଛି, ଦହି ବାଇଗଣ ହେଇଛି, ଡାଲି ଫ୍ରାଏ ହେଇଛି, କାକୁଡ଼ି ସାଲାଡ଼ ହେଇଛି। ମଟନ ନା ଚିକେନ ନା ପନିର କ'ଣ ଖାଇବ? ମଟନ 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 ପୁରା ଖୁସି ଆଜି, ଖୁସି ଆଜି, ଜିନ୍ଦାବାଦ। କୋଣାର୍କ ଗଣନାଟ୍ୟ ଜିନ୍ଦାବାଦ, ଜିନ୍ଦାବାଦ। କ'ଣ ନମସ୍କାର, ନମସ୍କାର, କ'ଣ ଆଜି ମଟନ ନା ଚିକେନ? ମଟନ ରହିଛି, ଆଉ କ'ଣ କହୁଛନ୍ତି ଚିକେନ, କୁକୁଡ଼ା ଯୋଉ ଦଡ଼ା ଦଡ଼ା ବିଧବା କୁକୁଡ଼ା ଯୋଉଟା କହୁଛନ୍ତି, ଏଇଟା ତ ଆପଣ ସମସ୍ତେ ଜାଣିଛନ୍ତି, ସୁନାସୁରରେ ନା ଆଇବ୍ରୁ ପାତି ମାସ ଟିକେ ମର୍ସ୍କୋରି ସୁପରଷ୍ଟାରରେ ଏଣ୍ଡୋସ୍କୋପି ଜେଣ୍ଡର ବ୍ରାକେଟରେ ଡିଙ୍ଗି ଡାଙ୍ଗି। ତ ଆମେ ଖାଦ୍ୟ ନେବୁ ରୁମ୍କୁ, ରୁମ୍କୁ ନେଇ ଖାଇବୁ। ମୁନା ଭାଇ ବର୍ତ୍ତମାନ ଖାଦ୍ୟ କରୁଛନ୍ତି, ନାଇଁ ଖାଦ୍ୟ ପ୍ରସ୍ତୁତ ହେଇସାରିଲାଣି ମୁନା ଭାଇ, ବର୍ତ୍ତମାନ ଆମ ମୁନା ଭାଇ କମେଡ଼ି କିଙ୍ଗ ମୁନା ଭାଇ ବର୍ତ୍ତମାନ ଖାଦ୍ୟ ଭର୍ତ୍ତି କରୁଛନ୍ତି ଆମକୁ ଖାଇବା ପାଇଁ। ଆଜି କ'ଣ ଚିକେନ ଖାଇବ ନା ମଟନ ନା ପନିର? ମଟନ। ମଟନ, ତମ ଝିଅ ନାଣ୍ଡୁଲି ଖାଇପାରିବ? ନାଣ୍ଡୁଲି ତଥାପି ତା ଝିଅ ଟିକେ ଦେଇଦେବ,
ବର୍ଷେ ହେଲା ପରେ ଆମିଷ ସେ ଖାଇପାରିବନି ନା, ସେ କାଲି ଗୀତ ଲଭ୍ ସଙ୍ଗ୍ ହେଲା ବେଳକୁ ତା ମମି ଡାକି ଦେଉଛି ମଝି ମଝିରେ ଆମ କରିଦେଉଛି ହଁ ରେକର୍ଡିଂ ଚାଲିଛି, ସେଇଟା ଖୁବ୍ ଶୀଘ୍ର ଆପଣମାନେ ଦେଖିପାରିବେ। ମାନେ ନାଣ୍ଡୁଣିର ଗୋଟେ ଜବରଦସ୍ତ ବ୍ଲକ୍ ସେ ଆସୁଛି ଲଭ୍ ସଙ୍ଗ୍ ମଝିରେ, ମାନେ ନାଣ୍ଡୁଣିର କ'ଣ ଅଛି ଅଭିନୟ, ମାନେ ଲଭ୍ ସଙ୍ଗ୍ ଭିତରେ ତାର ଅଛି ଅଭିନୟ, କେବଳ ସେ କମେଡ଼ିରେ ଯାହା ଥିଲା ବର୍ତ୍ତମାନ ଭିତରେ ବି ସେ ପଳେଇ ଆସିଲା, ମାନେ ତୁମ ଝିଅ ପୁରା ଏମିତି ଖାଇଲେ ଚାଲିଛି ସଂସ୍ଥା। ଆମେ ଚାଲିଲୁ ବର୍ତ୍ତମାନ ରୁମ୍କୁ ଚାଲିଲୁ ଖାଇବା ପାଇଁ। ଆଉ କ'ଣ ନା ତା ଫଟୋ ଉଠା।